କାର୍ଯ୍ୟର 3/4 ଅଂଶ 60 ଦିନ ଶେଷ କରୁଛି। ବି କାର୍ଯ୍ୟର 2/5 ଅଂଶ 20 ଦିନରେ ଶେଷ କରୁଛି। ପ୍ରଶ୍ନ ଉଠୁଛି ଏ ଆଉ ବି ମିଶିଲେ କାର୍ଯ୍ୟଟି କେତେ ଦିନ ଶେଷ କରିବେ। ଦେଖ ପିଲେ 3/4 କାହାର ନା କାର୍ଯ୍ୟର କେତେ ଦିନ ଲାଗୁଛି ନା 60 ଦିନ ଲାଗୁଛି। ଅତଏବ ଟୋଟାଲ କାର୍ଯ୍ୟ ଶେଷ ହେବ 60 ଗୁଣନ 4/3 କାଟିଲେ କେତେ ହେଲା 20। ଅତଏବ 80 ଦିନରେ। ତେବେ ଏ କାର୍ଯ୍ୟଟିକୁ ଶେଷ କରିବ କେତେ ଦିନରେ 80 ଦିନରେ। ସେହିପରି 2/5 ଅଂଶ କାର୍ଯ୍ୟର ଶେଷ ହେଉଛି 20 ଦିନ। ଅତଏବ କାର୍ଯ୍ୟଟି ଶେଷ ହେବ 20 × 5 ହେଉଛି 2 କାଟିଲେ କେତେ ହେଲା ନା ହେଉଛି 10 50 ଦିନ। ଅର୍ଥ ବି କାର୍ଯ୍ୟଟିକୁ ଶେଷ କରୁଛି 50 ଦିନରେ। ତେବେ ଏ ଆଉ ବି ମିଶିଲେ କାର୍ଯ୍ୟଟିକୁ ଶେଷ କରିବେ କ'ଣ କରିବା ନା 50 × 80 କ'ଣ କରିବା ନା 80 ଯୁକ୍ତ ହେଉଛି 50। 50 × 80 / 130 କାଟିଲି 0 କଟିଗଲା। 400/13 ଦିନ। ଆକୁ ମିଶ୍ର ଭଗ୍ନାଂଶ କରିଦେବ।